ଭିଜିଲାନ୍ସ ବିଭାଗର ଆଜିର ଦ୍ୱିତୀୟ ଦିନରେ କେନ୍ଦୁଲିଫ ଡିଏଫଓ ନିତ୍ୟାନନ୍ଦ ନାୟକର କେନ୍ଦୁଝରସ୍ଥିତ ସରକାରୀ ବାସଭବନରୁ ବାହାରିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍, ଯାହାର ଆନୁମାନିକ ମୂଲ୍ୟ 8.5 ଲକ୍ଷ ଟଙ୍କାର ନଗଦ ଟଙ୍କା ହେବାର ଅନୁମାନ କରାଯାଏ। ଏହା ସହ ଏକ ପିସ୍ତଲ ମଧ୍ୟ ଜବତ ହୋଇଛି, ଯାହାର କାଗଜପତ୍ର ଅଛି କି ନାହିଁ ତାହାର ଚାଲିଛି ଯାଞ୍ଚ। ଆହୁରି ମଧ୍ୟ ବାସଭବନରୁ ଏକାଧିକ ଜମିଜମା କାଗଜପତ୍ର, ଏକାଧିକ ପାସ୍ ବହି ଓ ଅନେକ କାଗଜପତ୍ର ଜବତ କରି ଭିଜିଲାନ୍ସ ବିଭାଗ କରୁଛି ଯାଞ୍ଚ। ଆଜି ଗିରଫ ହୋଇପାରନ୍ତି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ବା କୁବେର ଡିଏଫଓ ନିତ୍ୟାନନ୍ଦ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠାରୁ କେନ୍ଦୁଝର କେନ୍ଦୁଲିଫ ଡିଭିଜନର ଡିଏଫଓ ନିତ୍ୟାନନ୍ଦ ନାୟକର 7ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ନିତ୍ୟାନନ୍ଦ ନାୟକର ଅନୁଗୁଳର 3ଟି ସ୍ଥାନରେ, ନୟାଗଡ଼ର 2ଟି ସ୍ଥାନରେ, କେନ୍ଦୁଝରର 2ଟି ଠିକଣାରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ଆଜି ତାଙ୍କୁ ଭିଜିଲାନ୍ସ ବିଭାଗ ଅନୁଗୁଳରୁ ଆଣି କେନ୍ଦୁଝର ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି। ଆଜି ଚଢ଼ାଉ ସରିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିପାରେ। ଗତକାଲିଠାରୁ ଏହି ଚଢ଼ାଉ ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ କେନ୍ଦୁଝରରେ ଯାଞ୍ଚ ଚାଲିଛି। ଏଥିରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ 2 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ତାଙ୍କର ଅନୁଗୁଳଠାରେ ଥିବା 4 ମହଲା କୋଠା, ଅନୁଗୁଳ ବନ୍ତଳାର ମଦନ ମୋହନ ପାଟଣା ଗାଁରେ ଥିବା ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁରଠାରେ ଥିବା ଇଲଙ୍କ ଘର, ନୟାଗଡ଼ର କମଣ୍ଡରେ ଥିବା ତାଙ୍କ ପୁଅଙ୍କ ଘର, ପୁଅର ନୟାଗଡ଼ ଜିଲ୍ଲା ନୂଆ କମଣ୍ଡଠାରେ ଥିବା କାର୍ଯ୍ୟାଳୟ, କେନ୍ଦୁଝର କେନ୍ଦୁଲିଫ କାର୍ଯ୍ୟାଳୟ, ପାର୍କଲାଇନ ସ୍ଥିତ କେନ୍ଦୁଝର ସରକାରୀ ବାସଭବନକୁ ଜଗି ରହିଛନ୍ତି ଭିଜିଲାନ୍ସ ଟିମ୍। କେନ୍ଦୁଲିଫ ଡିଏଫଓକୁ ଧରି କେନ୍ଦୁଝର ପହଞ୍ଚିବା ପରେ ତାଙ୍କ ଘରେ ଭିଜିଲାନ୍ସ ବିଭାଗ କରିବ ଛାନବିନ୍।